ଆମେ ଯେଉଁ କଥା କହିଛୁ ଏକ ସମ୍ପୂର୍ଣ୍ଣ ବିକଶିତ ଓଡ଼ିଶାର ଯେଉଁ ପରିକଳ୍ପନା, ଯେଉଁ ପରିକଳ୍ପନାର ଆଧାରରେ ଆମେ ଲୋକଙ୍କୁ କହିଛୁ, ପ୍ରତିଶ୍ରୁତି ଦେଇଛୁ, ସେ ପ୍ରତିଶ୍ରୁତିକୁ ସମ୍ପୂର୍ଣ୍ଣ ରକ୍ଷା କରିବା ପାଇଁ ସରକାର ପୁରା ଦୃଢ଼ ଏବଂ ଏକ ପ୍ରଚଣ୍ଡ ଇଚ୍ଛାଶକ୍ତି ଦେଖାଇବେ। ଏ କଥା ବି ସ୍ପଷ୍ଟତା ଆମେ ପ୍ରଥମ ଦିନରୁ ଦେଖାଇ ସାରିଛୁ। ଆଗାମୀ ଦିନରେ ଆହୁରି ଗୁଡ଼ିଏ ବି ନିଷ୍ପତ୍ତି ଅଛି, ଯେଉଁ ନିଷ୍ପତ୍ତିକୁ ଆଧାର କରିକି ଆଗାମୀ ଦିନରେ ନିଶ୍ଚିତ ଆପଣ ଦେଖନ୍ତୁ ଏ କଥା ପ୍ରତିଫଳିତ ହେବ, ଏ କଥା କାର୍ଯ୍ୟରେ ପ୍ରତିଫଳିତ ହେବ, ଏ କଥା ବିକାଶର ଯେଉଁ ମାନଚିତ୍ର ତିଆରି ହେବ ସେଥିରେ ପ୍ରତିଫଳିତ ହେବ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାର ଆହୁରି ଗତିଶୀଳତା ଦେଖାଇବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।